ପାରାଦୀପବାସୀଙ୍କର ଉତ୍ତମ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆଜିଠାରୁ ଆରମ୍ଭ ହେଲା ପାରାଦୀପ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମ। ପାରାଦୀପବାସୀଙ୍କୁ ମିଳିବ ଏବେ ମାଗଣାରେ ଅମ୍ଳଜାନ। ଗାଁ ଓ ପୌରାଞ୍ଚଳ ମାନଙ୍କରେ ଘରକୁ ଘର ହେବ କରୋନା ଟେଷ୍ଟିଂ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଭିଯାନରେ ଉପକୃତ ହେବେ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ। ମାଗଣା ଅମ୍ଳଜାନ ଆବଶ୍ୟକ ଥିଲେ ପାରାଦୀପ ପାଇଁ 7326979926 କୁଜଙ୍ଗ ପାଇଁ 7848900045 ରାହାମା ପାଇଁ 9348768926 ନମ୍ବରରେ ଯୋଗାଯୋଗ କଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ ପକ୍ଷରୁ ଘରେ ଯାଇ ଯୋଗାଇଦେବୁ ଅମ୍ଳଜାନ ବୋଲି ପ୍ରକାଶ କରିଛନ୍ତି ସମ୍ପଦ ସ୍ୱାଇଁ। ଫିଡ୍ ନମ୍ବର ଜାରି କରିଛି, ଗୋଟେ ପାରାଦୀପ ସହର ପାଇଁ, ଗୋଟେ କୁଜଙ୍ଗ ପାଇଁ, ଗୋଟେ ରାହାମା ସତର ପଞ୍ଚାୟତ ପାଇଁ। ଏ ତିନୋଟି ନମ୍ବରରେ ଯେକୌଣସି କରୋନା ରୋଗୀ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଯଦି ଅକ୍ସିଜେନ୍ ଜନିତ ସମସ୍ୟା ହେବ ସେମାନେ ଫୋନ୍ କଲେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କ ପାଖରେ ମାଗଣାରେ ନେଇ ସେ ଅକ୍ସିଜେନ୍ ସେବା ଯୋଗାଇବେ ଡାକ୍ତରଙ୍କ ପରାମର୍ଶ କ୍ରମେ। ଏବଂ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ପାରାଦୀପର ସମସ୍ତ ସେବା କାର୍ଯ୍ୟ ଆମେ ଆଜି ଉଦ୍ଘାଟନ କଲୁ, ଏହାର ସଦୁପଯୋଗ କରାଯାଉ ଏବଂ ଆମେ ସମସ୍ତେ ମିଶି ଲଢ଼ିବା। ଏଇ ଯେଉଁ ବିପତ୍ତି ଏବେ ଚାଲିଛି କରୋନା ମହାମାରୀ, ଆମେ ସମସ୍ତେ ଏକାଠି ହୋଇ ଲଢ଼ିଲେ ନିଶ୍ଚିତ ଭାବରେ କରୋନାକୁ ଆମେ ପରାଜିତ କରିପାରିବା। ଜନତାଙ୍କ ସେବା ଆମର ପ୍ରାଥମିକତା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ସଂକଳ୍ପ ଏକ ସୁସ୍ଥ, ସମୃଦ୍ଧ ଓ ସୁନ୍ଦର ପାରାଦୀପ ଗଠନ ବୋଲି ପ୍ରକାଶ କରିଛନ୍ତି ସମ୍ପଦ ସ୍ୱାଇଁ। ଆଶା କରୁଛୁ ଆପଣମାନଙ୍କୁ ଆମର ଖବର ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନର ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସମସ୍ୟାକୁ ଆମେ କରିବୁ ସମାଧାନ, ଖୋଜିବୁ ସତ୍ୟର ସନ୍ଧାନ, ଦେଖାଇବୁ ସତ୍ୟର ଖବର ସବୁଠି ସବୁ ସମୟରେ ଆପଣଙ୍କ ସେବାରେ। ଜଗତସିଂହପୁର ନିରଞ୍ଜନ ଗାଁ ସତ୍ୟମ ଟିଭି।